ଆପଣ ଜାଣନ୍ତି କି 1998ରେ ଭାରତ ପରମାଣୁ ପରୀକ୍ଷଣ କରିବାର କଡ଼ା ବିରୋଧ କରିଥିଲା ୟୁକ୍ରେନ୍। ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ନିନ୍ଦା କରି ଦେଇଥିଲା ଭୋଟ। ହେଲେ ଆଜି 22 ବର୍ଷ ପରେ ରୁଷର ଆକ୍ରମଣ ପରେ ଭାରତଠାରୁ ମାଗୁଛି ସହାୟତା। ସମୟର ଚକ୍ର କିପରି ଘୁରିଥାଏ ତାର ଏକ ଉଦାହରଣ ଏବେ ରୁଷ ୟୁକ୍ରେନ୍ ସଙ୍କଟ ସମୟରେ ଦେଖିବାକୁ ମିଳିଛି। ରୁଷ ପକ୍ଷରୁ ୟୁକ୍ରେନ୍ରେ ଆକ୍ରମଣ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ୟୁକ୍ରେନ୍ ବିଶ୍ୱର ସମସ୍ତ ବଡ଼ ବଡ଼ ଦେଶକୁ ଏଥିରେ ହସ୍ତକ୍ଷେପ କରିବାକୁ ଗୁହାରି କରିବା ସହ ରୁଷର ଆକ୍ରମଣକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରୁଛି। ଏହି କ୍ରମରେ ୟୁକ୍ରେନ୍ ସରକାର ଭାରତକୁ ମଧ୍ୟ ଏଥିରେ ହସ୍ତକ୍ଷେପ କରି ଆକ୍ରମଣ ବନ୍ଦ କରାଇବାରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ୟୁକ୍ରେନ୍ର ରାଷ୍ଟ୍ରଦୂତ ଇଗର ପଲିଖା କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିବାଦକୁ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମ୍ଭବତଃ ବିଶ୍ୱର ପ୍ରଥମ ନେତା ଭାବେ ଯୁଦ୍ଧ ଆରମ୍ଭ ହେବା ପରେ ରୁଷର ରାଷ୍ଟ୍ରପତି ପୁତିନ୍ଙ୍କ ସହ ଟେଲିଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି। ତେବେ ଏହି ରିପୋର୍ଟରେ ଆମେ ଦେଖିବା ଯେ ଭାରତର ରଣନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସବୁବେଳେ ବିରୋଧ କରି ଆସିଥିବା ୟୁକ୍ରେନ୍ ଆଜି କିପରି ଭାରତଠାରୁ ସହାୟତା ମାଗିବାକୁ ବାଧ୍ୟ ହେଉଛି, ଏଥିପାଇଁ ଆମକୁ ଇତିହାସକୁ ଯିବାକୁ ପଡ଼ିବ। ଭାରତ ଓ ୟୁକ୍ରେନ୍ ମଧ୍ୟରେ ସମ୍ପର୍କ ସବୁବେଳେ ଭଲ ରହିନାହିଁ। ଭାରତ ୟୁକ୍ରେନ୍ ସମ୍ପର୍କରେ ଉତ୍ଥାନ ପତନ ଦେଖିବାକୁ ମିଳିଛି। ବିଶେଷ କରି ଭାରତ ଯେତେବେଳେ ପରମାଣୁ ପରୀକ୍ଷଣ କରିଥିଲା ସେତେବେଳେ ୟୁକ୍ରେନ୍ ଭାରତର ଏହି ପଦକ୍ଷେପକୁ ଦୃଢ଼ ଶବ୍ଦରେ ନିନ୍ଦା କରିଥିଲା। 1998 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଭାରତ ବିଦେଶୀ ଚାପକୁ ଅଣଦେଖା କରି ପରମାଣୁ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତର ଏହି ପଦକ୍ଷେପ ଯେ ଭାରତକୁ କେବଳ ପରମାଣୁ କ୍ଲବ୍ର ସଦସ୍ୟ କରିନଥିଲା ବରଂ ଏହା ଭାରତର ଦୀର୍ଘକାଳୀନ ନିରାପତ୍ତାକୁ ମଧ୍ୟ ସୁନିଶ୍ଚିତ କରିଥିଲା। ସେତେବେଳେ ଯେଉଁ ଦେଶମାନେ ଭାରତର ପ୍ରବଳ ବିରୋଧ କରିଥିଲେ ସେଥିମଧ୍ୟରୁ ୟୁକ୍ରେନ୍ ମଧ୍ୟ ଥିଲା। ସେତେବେଳେ 25ଟି ଦେଶ ଭାରତର ଏହି ପଦକ୍ଷେପକୁ ନିନ୍ଦା କରିଥିଲେ, ଏମାନଙ୍କ ମଧ୍ୟରେ ୟୁକ୍ରେନ୍ ମଧ୍ୟ ରହିଥିଲା। ଏହାପରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ବିରୋଧରେ ପ୍ରସ୍ତାବ ଗୃହୀତ କରି ନିନ୍ଦା କରାଯାଇଥିଲା। ଏହି ପ୍ରସ୍ତାବରେ ଭାରତକୁ ଆଉ ଅଧିକ ପରମାଣୁ ପରୀକ୍ଷଣ ନକରିବା ତଥା ଏନ୍ପିଟି ଓ ସିଟିବିଟିରେ ହସ୍ତାକ୍ଷର କରିବାକୁ କୁହାଯାଇଥିଲା। ଭାରତକୁ ତାର ଷ୍ଟ୍ରାଟେଜିକ୍ ଉଦ୍ଦେଶ୍ୟ ପୂରଣ କରିବାକୁ ରୋକିବାକୁ ଚେଷ୍ଟା କରୁଥିବା ଦେଶମାନଙ୍କ ମଧ୍ୟରେ ୟୁକ୍ରେନ୍ ମଧ୍ୟ ରହିଥିଲା। ଏହା 1998 ମସିହାର କଥା ଥିଲା। ମାତ୍ର ଯଦି ଆମେ ଆଜିର ସ୍ଥିତି ଦେଖିବା ତାହେଲେ ରୁଷର ଆକ୍ରମଣ ପରେ ଏବେ ଆମେରିକା ଭଳି ତାର ମିତ୍ର ଦେଶମାନଙ୍କଠାରୁ ଆବଶ୍ୟକୀୟ ସହଯୋଗ ପାଉନାହିଁ, ଆମେରିକାର ଆଉ ସେପରି ପ୍ରଭାବ ମଧ୍ୟ ନାହିଁ। ଭାରତର ଷ୍ଟ୍ରାଟେଜିକ୍ ଉଦ୍ଦେଶ୍ୟ ପୂର୍ତ୍ତିର ବିରୋଧରେ 22 ବର୍ଷ ତଳେ ଷ୍ଟାଣ୍ଡ ନେଇଥିବା ୟୁକ୍ରେନ୍ ଆଜି ଚାହୁଁଛି ଭାରତ ତା ପାଇଁ ରୁଷ ସହ କଥାବାର୍ତ୍ତା କରି ତାକୁ ସଙ୍କଟରୁ ବାହାର କରୁ। ତେଣୁ ଆନ୍ତର୍ଜାତିକ ରାଜନୀତିରେ କୁହାଯାଏ ଯେ କେହି ସ୍ଥାୟୀ ଶତ୍ରୁ କିମ୍ବା ସ୍ଥାୟୀ ମିତ୍ର ନଥାନ୍ତି, କେବଳ ରାଷ୍ଟ୍ରୀୟ ସ୍ୱାର୍ଥ ହିଁ ସ୍ଥାୟୀ ରହିଥାଏ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।